ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜବାଳା ପଟ୍ଟନାୟକ, ଖଲିକୋଟ, ଗଞ୍ଜାମରୁ ଆପଣ ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ ଜଣାଉଛି। କରୋନା ମହାମାରୀ ହୋଇଥିଲେ ମଧ୍ୟ ସମସ୍ତେ ଏହାକୁ, କେତେକ ଏହାକୁ ବେପରୁଆ ଭାବରେ ଗ୍ରହଣ କରିଥାନ୍ତି। ଏହି କଥାକୁ ନେଇ ମୋର ବ୍ୟଙ୍ଗ କବିତା କରୋନା ବଜାରେ, ଆସନ୍ତୁ ଶୁଣିବା। କରୋନା ଆସିଲା, ଭୟ ବି ଗ୍ରାସିଲା, ଜୀବନେ ବିପଦ ଗଣି ଗୃହବନ୍ଦୀ ହୋଇ ସମୟ କଟିଲା ଭୂତାଣୁର ବେଗ ଜାଣି। ରୋଗର ଦାଉରେ କେ କେତେ ଭୋଗିଲେ, ଦୁର୍ବଳ ହୋଇଲା ତନୁ। କେତେକ ବି ଗଲେ ଇହଧାମ ଛାଡ଼ି, ପାଶୋରି ନ ଯାଏ ମନୁ। ବଜାର ପାର୍ଲର ବନ୍ଦ ହୋଇଗଲା, ବନ୍ଦ ବି ହୋଇଲା ମଲ। ଅନଲାଇନରେ କିଣା ବିକା ହୁଏ, ଯୁବତୀଏ କଲ ବଲ। ପୂଜା ବଜାରକୁ ବୁଲିଗଲୁ ଦିନେ ମା ଝିଅ ଦୁହେଁ ମିଳି। ଚୁଡ଼ି କିଣିବାକୁ ଦୋକାନ ଭିତରେ ସଯତନେ ଗଲୁ ଚଳି। ଦୋକାନୀ ପିଲାଏ ମୁହେଁ ମୁଖା ପିନ୍ଧି କରୁଛନ୍ତି ଦିଆ ନିଆ। ପୁଞ୍ଜେ ଯୁବତୀଙ୍କ ଖୋଲା ମୁହଁ ଦେଖି ହୋଇଲୁ ଆମେ ଛାନିଆ। ପଚାରିଲି, "ବାପା, ବିନା ମାସ୍କରେ କିଣା ବିକା ପରା ମନା?" ଦୋକାନୀ କହିଲେ, "ମାସ୍କ ଖୋଜିଲେ ବେପାର ହୋଇବ ଊଣା।" ଝିଅ ମୋ କହିଲା, "ହେ ଝିଅମାନେ, ମାସ୍କ ପିନ୍ଧିନ କାହିଁ? କରୋନା କଷଣ, କରୋନା ନିୟମ ତୁମକୁ କି ଜଣା ନାହିଁ?" ଏକ ସ୍ୱରରେ କହିଲେ ସଭିଏଁ, "ମାସ୍କ ଅଛି ଭ୍ୟାନିଟିରେ। ସଡ଼କରେ ଗଲେ ମୁହଁରେ ପିନ୍ଧିବୁ, ପୋଲିସ ଫାଇନି ଡରେ।" ଏକ ସ୍ୱରରେ କହିଲେ ସଭିଏଁ, "ମାସ୍କ ଅଛି ଭ୍ୟାନିଟିରେ। ସଡ଼କରେ ଗଲେ ମୁହଁରେ ପିନ୍ଧିବୁ, ପୋଲିସ ଫାଇନି ଡରେ।" ଜଣ ଜଣ କରି ଲିପଷ୍ଟିକ୍ ଦେଖି ପରଖୁଥିଲେ ଓଠରେ। ପସନ୍ଦ ନହେଲେ ରଖିଦେଉଥିଲେ ଦୋକାନୀଙ୍କ ସେଲ୍ଫରେ। କହିଲି, "ପିଲାଏ, କରୋନା ସମୟେ ଲିପଷ୍ଟିକ୍ର କି କାମ? ମୁଖା ଭିତରେ ତ ମୁହଁ ଲୁଚିଯିବ, ଅଯଥା ଖର୍ଚ୍ଚ ତମାମ।" ଭ୍ୟାନିଟିରୁ କାଢ଼ି ଦେଖାଏ ଯୁବତୀ, ମୁଖା ବଡ଼ ଅଦ୍ଭୁତ। ଲିପଷ୍ଟିକ୍ ଦେଖା ସୁଯୋଗକୁ ଦେଖି କ୍ଷଣେ ହେଲି ସ୍ତମ୍ଭୀଭୂତ। ଭ୍ୟାନିଟିରୁ କାଢ଼ି ଦେଖାଏ ଯୁବତୀ, ମୁଖା ବଡ଼ ଅଦ୍ଭୁତ। ଲିପଷ୍ଟିକ୍ ଦେଖା ସୁଯୋଗକୁ ଦେଖି କ୍ଷଣେ ହେଲି ସ୍ତମ୍ଭୀଭୂତ। ହାୟରେ ନବୀନା, ହାୟରେ କରୋନା, କଲୁ କି କରୁଣ ଯୋଗ। ଜୀବ ଗଲେ ଯାଉ ଭୂତାଣୁ ରୋଗରେ, ସର୍ବାଗ୍ରେ ଶୃଙ୍ଗାର ଭୋଗ, ସର୍ବାଗ୍ରେ ଶୃଙ୍ଗାର ଭୋଗ। ନମସ୍କାର।